ଚନ୍ଦ୍ରରେ ନାସାର ଆପୋଲୋ 11 20 ଜୁଲାଇ 1969ରେ ଅନ୍ତରୀକ୍ଷରେ ପହଞ୍ଚିଥିଲା। ଏହା ପ୍ରଥମ ମାନବ ମିଶନ ଥିଲା ଯେବେ ମଣିଷ ପ୍ରଥମ ଥର ପାଇଁ ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଯାଇଥିଲା। ନିଲ୍ ଆଇନଷ୍ଟାଇନ୍ ପ୍ରଥମ ଚନ୍ଦ୍ରରେ ପାଦ ରଖିଥିବା ବ୍ୟକ୍ତି ଭାବେ ଇତିହାସ ରଚିଥିଲେ। ପରେ ବି ନାସା ବହୁତ ଗୁଡ଼ାଏ ଚନ୍ଦ୍ର ମିଶନ କରିଥିଲା, କିନ୍ତୁ ଆପୋଲୋ 17 ଶେଷ ଚନ୍ଦ୍ର ମିଶନ ହୋଇ ରହିଗଲା। 47 ବର୍ଷ ହୋଇଗଲାଣି ଏହି ମିଶନକୁ, କିନ୍ତୁ ଆଜି ଯାଏ ନାସା ଥରେ ଚନ୍ଦ୍ରପୃଷ୍ଠକୁ ଫେରି ଚାହିଁବାକୁ ଚେଷ୍ଟା କରିନି। ହେଲେ କାହିଁକି, କ'ଣ ନାସାକୁ ଚନ୍ଦ୍ରରେ କିଛି ସନ୍ଧାନ ମିଳିଲାନି, ନା ଚନ୍ଦ୍ରରେ ଏଲିୟନ୍କୁ ଦେଖି ନାସା ଭୟଭୀତ ହୋଇଯାଇଛି? ତ ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚନ୍ଦ୍ର, ଯାହାର ଗ୍ରାଭିଟି ପୃଥିବୀର ଗ୍ରାଭିଟି ଠାରୁ 6 ଗୁଣ କମ୍, ଏହାର ଅର୍ଥ ଯଦି କେଉଁ ବ୍ୟକ୍ତିର ଓଜନ 60 କିଲୋ ତେବେ ଚନ୍ଦ୍ରକୁ ଯିବା ପରେ ତାହାର ଓଜନ 10 କିଲୋ ହୋଇଯିବ। 1962ରେ ଶେଷ ଥର ପାଇଁ ଚନ୍ଦ୍ରକୁ ମାନବ ମିଶନ ପଠାଯାଇଥିଲା। ତା ପରଠୁ ନାସା କେବେ ବି ଚନ୍ଦ୍ରପୃଷ୍ଠକୁ ଯାଇନି। ଆପୋଲୋ 17 ଯିବା ପୂର୍ବରୁ ନାସା 3 ବର୍ଷରେ ଆହୁରି 6 ମାନବ ମିଶନ ପଠାଇଥିଲା, କିନ୍ତୁ ତାପରେ କେବେ ବି ଚନ୍ଦ୍ରପୃଷ୍ଠକୁ ନାସାର କୌଣସି ରକେଟ୍ ଯାଇନାହିଁ। UFO ଏକ୍ସପର୍ଟମାନେ କହିଲେ କି ଚନ୍ଦ୍ରପୃଷ୍ଠରେ ଏଲିୟନ୍ମାନେ ଅଛନ୍ତି, ସେମାନେ ଚନ୍ଦ୍ରର ଅନ୍ଧାରିଆ ପାର୍ଶ୍ୱରେ ରହନ୍ତି, ଯାହାକୁ ନାସା ମଧ୍ୟ ସମ୍ପର୍କ କରିଥିଲା। ତେଣୁ ଏହି କଥାକୁ ସାରା ଦୁନିଆ ଜାଣିନେବ ବୋଲି ନାସା ଚନ୍ଦ୍ରକୁ ମାନବ ମିଶନ ପଠାଇବା ବନ୍ଦ କରିଦେଲା। ହେଲେ ଏ କଥା ଲୁଚି ରହିପାରିଲା ନାହିଁ। ନାସା ସହ କାମ କରୁଥିବା ଜଣେ ମହିଳା ଡୋନାଲ୍ଡ ହେୟାର କହିଲେ, ଚନ୍ଦ୍ରର ଅନ୍ଧାରିଆ ପାର୍ଶ୍ୱରେ ଥିବା ଏଲିୟନ୍ମାନେ ଆମକୁ ଦୂରରୁ ଲକ୍ଷ୍ୟ କରୁଛନ୍ତି, ଏମିତିକି ସେମାନେ ଟେକ୍ନୋଲୋଜି ଦୃଷ୍ଟିରୁ ଆମଠାରୁ ବହୁତ ଆଗୁଆ। ଏହି ଏଲିୟନ୍ମାନେ ଗୁପ୍ତ ଉପାୟରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏସବୁ ବିଷୟରେ ନାସା ଜାଣି ମଧ୍ୟ କେଜାଣି କାହିଁକି ସାରା ଦୁନିଆକୁ ଲୁଚାଇ ରଖୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଏମିତି ଏକ ବିଷୟ ଯାହା ବିଷୟରେ ନାସାରେ ଥିବା କର୍ମଚାରୀ ମଧ୍ୟ କଥା ହେବାର ଅନୁମତି ନାହିଁ। ଯଦି ସେମାନେ ଏଭଳି କରିଥାନ୍ତି ତେବେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥାଏ। ଡୋନା ହେୟାର ଆହୁରି ମଧ୍ୟ କହିଥିଲେ ଯେ ମନୁଷ୍ୟ ଶେଷ ଥର ପାଇଁ ଚନ୍ଦ୍ରକୁ ଯାଇଥିଲା ସେତେବେଳେ 3 ଉଡ଼ନ୍ତା ସେରି ମଧ୍ୟ ଆସିଥିଲା, ଯାହାର ଫଟୋକୁ ନଷ୍ଟ କରିଦିଆଯାଇଛି। ଡୋନାଙ୍କର ଏହି ଇଣ୍ଟରଭ୍ୟୁ ପରେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଥିଲା। ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର, TV ସବୁଠି ଏହି ଖବର ଚାଲିଲା। ଏହା ନାସା ପାଇଁ ଏକ ଶକ୍ତ ଜବାବ ଥିଲା, କିନ୍ତୁ ଏମିତି କିଛି ଲୋକେ ଡୋନାଙ୍କର ଏହି ଇଣ୍ଟରଭ୍ୟୁକୁ ମିଛ ବୋଲି କହିଥିଲେ। ତା ସହ ନିଜର ପବ୍ଲିସିଟି ପାଇଁ ନାସା ଜାଣିଶୁଣି ଏଭଳି କରୁଛି ମଧ୍ୟ କହିଥିଲେ। ଦେଖିବାକୁ ଗଲେ ଆମେରିକା ରୁଷ ମଧ୍ୟରେ ଅନ୍ତରୀକ୍ଷ ରେସ୍ରେ ଶୀତଳ ଯୁଦ୍ଧ ଚାଲିଥିଲା, କାହିଁକି ନା ସେତେବେଳେ ଆମେରିକାକୁ କେହି ଟକ୍କର ଦେବା ଦେଶ ଥିଲା ତ ତାହା ଥିଲା ରୁଷ। ରୁଷ ନାସା ପରେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା, କିନ୍ତୁ ଆମେରିକା ଚାହିଁନଥିଲା କେହି ବି ତା ରେକର୍ଡ଼କୁ ଭାଙ୍ଗୁ ବୋଲି। ଏଥିପାଇଁ ରୁଷ ସହ ଅନ୍ୟ ଦେଶମାନଙ୍କୁ ଡରାଇବା ପାଇଁ ଚନ୍ଦ୍ରରେ ଏଲିୟନ୍ ଅଛନ୍ତି ବୋଲି ଖବର ପ୍ରଚାର କଲା ଏବଂ ନିଜେ ଚର୍ଚ୍ଚାରେ ଆସିବ ବୋଲି ଡୋନାଙ୍କୁ ବ୍ୟବହାର କଲା। ଏସବୁ ଘଟଣା ପରେ ବହୁତ ଲୋକମାନେ ନାସା ଉପରେ ଦୋଷ ଦେବା ଆରମ୍ଭ କଲେ। ତା ସହ ନାସା ଚନ୍ଦ୍ରପୃଷ୍ଠକୁ ସତରେ ଯାଇଛି କି ନାହିଁ ତାହା ମଧ୍ୟ ଲୋକ କଥା ହେବାକୁ ଲାଗିଲେ। ଯେଉଁ ସମୟରେ ନାସା ଚନ୍ଦ୍ର ମିଶନ ପଠାଇଥିଲା ସେତେବେଳେ ହୋଇଥିବା ଖର୍ଚ୍ଚକୁ ଆଜିର ସମୟରେ ହିସାବ କଲେ $120 ମିଲିୟନ୍ ହେବ। ତେବେ ଏବେର ସମୟରେ ଏତେ ଟଙ୍କା ଖର୍ଚ୍ଚ କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତେବେ ସେତେବେଳେ ନାସା ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଏସବୁ ବିଷୟରେ ନାସା ମତାମତ ଦେଇ କହିଥିଲା, ତାକୁ କୋଟିପତି ଓ ଶିଳ୍ପପତିମାନେ ସହାୟତା ପ୍ରଦାନ କରିଥିଲେ ଏବଂ ସେହି ବଜେଟ୍ କାରଣରୁ ସେ ଚନ୍ଦ୍ର ମିଶନରୁ ଓହରିଗଲା।
କିନ୍ତୁ 2024 ସୁଦ୍ଧା ନାସା ମାନବ ମିଶନ ଚନ୍ଦ୍ରକୁ ପଠାଇବ। ସତରେ କ'ଣ ଚନ୍ଦ୍ରପୃଷ୍ଠରେ ଏଲିୟନ ଅଛନ୍ତି ଯାହା ଡରରେ ନାସା ଚନ୍ଦ୍ରପୃଷ୍ଠକୁ ଯାଉନି? ତେବେ ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।